ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଶୀର୍ଷ ପଞ୍ଚାୟତଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କର ଜନହିତକର ଯୋଜନାଗୁଡ଼ିକ ଉପରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବୃନ୍ଦାବନ ସାମଲ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟ କେଶରୀ ଦାସ ଯୋଗଦାନ କରି ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଭିତ୍ତିଭୂମି ବିକାଶ ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ଉପରେ ମାର୍ଗଦର୍ଶନ ଦେଇ ଜନସଚେତନତା ସୃଷ୍ଟି କରିଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ, 7 ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ନୀନାରାଣୀ ସାମଲ, ସମିତି ସଭ୍ୟ ମଧୁସୂଦନ ଦାସ ଓ ସଭାପତି ରମାକାନ୍ତ ସାମଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପିଓ ବିରଜା ମିଶ୍ର ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମୋ ନାଁ ହେଲା ତପସ୍ୱିନୀ ସାମଲ, ମୁଁ SBI ମଙ୍ଗଳପୁରର ବ୍ୟାଙ୍କ ମିତ୍ର ଭାବେ କାମ କରୁଛି। ସୁସ୍ୱ ମହାସଂଘ ତରଫରୁ ମୁଁ ପୋଷ୍ଟିଂ ପାଇଛି। ଆଜି ହେଲା ନବୀନ ପଟ୍ଟନାୟକଙ୍କର ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, SHG ମାନେ ଆଧୁରୁ ମିଶନ ଶକ୍ତି ମହିଳାମାନେ କେତେ ସଶକ୍ତିକରଣ ହୋଇଛନ୍ତି। ଆମର ହେଲା ଗୋଟେ ଦିଆହେଉଛି ବ୍ୟାଙ୍କ ଲୋନ୍, ଆଉ ଗୋଟେ ଆମର ମହାସଂଘ ଲୋନ୍ ଦିଆହେଉଛି। ମହାସଂଘର ଆମର ଅତିବେଶୀରେ 100,00,000 ପର୍ଯ୍ୟନ୍ତ ମହିଳାମାନେ ଯେଉଁ ଗ୍ରୁପ SHG ଗ୍ରୁପ ଲୋନ୍ ନେଇକି ତା ଦେହରେ ବି ଦୁନିଆ ଉପକୃତ କରିହେଉଛନ୍ତି। କିଏ ଧୂପ ବଡ଼ି ପାମ୍ପଡ଼ ଏସବୁ କରିକି ଆଜିକା ଡେଟ୍ରେ ସିଏ ବହୁତ ଅପୂର୍ବ ଅପୂର୍ବ ବି ଯାଉଛନ୍ତି। ସେଇଭଳିଆ ମହା ବ୍ୟାଙ୍କ ଲୋନ୍ ନେଉଛନ୍ତି, 10,00,000 ପର୍ଯ୍ୟନ୍ତ ବି ମହିଳାମାନେ ନେଇକି ଲୋନ୍ ତା ଦେହରେ କାମ ବି କରୁଛନ୍ତି। 10,00,000 ଆମର 5,00,000 ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ଲୋନ୍ ଦିଆହେଉଛି। ଯଦି ଗୋଟେ ମହିଳା କେଉଁ ସାହୁକାର ପାଖକୁ ସେ ଲୋନ୍ ପାଇଁ ଯାଉଛି, ସେ ବହୁତ ସୁଧରେ ଶିକାର ହେଉଛି। କିନ୍ତୁ ଆମର ପ୍ରିୟ ନବୀନ ବାବୁ ଯେଉଁଟା ବାହାର କରିଛନ୍ତି ବିନା ସୁଧ, ସେ 5,00,000 ପର୍ଯ୍ୟନ୍ତ ସେ ସୁଧ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିକି ବିନା ସୁଧରେ ସେ ବହୁତ ଉପକୃତ ପାଉଛନ୍ତି। ଦଶରଥପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଏ1 ଓଡ଼ିଶା।